ନମସ୍କାର, କେମିତି ଅଛନ୍ତି ସମସ୍ତେ? ମୁଁ ହେଉଛି ଶ୍ରିୟା। ଆଜିର ଭିଡ଼ିଓଟା ଟିକେ ବିଶେଷ, କାରଣ ଆଜି ଆମେ ପାଳନ କରୁଛେ ପବିତ୍ର ସୁଦଶା ବ୍ରତ। ପ୍ରତିବର୍ଷ ଆମ ଓଡ଼ିଆମାନଙ୍କର ଘରେ ଏଇ ପର୍ବର ଗୋଟେ ବହୁତ ବଡ଼ ମାନ୍ୟତା ରହିଛି। ସକାଳୁ ଘର ସଫା କରିବା, ପୂଜା ସ୍ଥାନ ସଫା କରିବା, ମାଆଙ୍କୁ ଆମନ୍ତ୍ରଣ କରିବା, ଏମିତି ବହୁତ କିଛି। ଆଉ ସବୁଠୁ ପ୍ରଥମ କଥା, ପ୍ରଥମେ ନିଜେ ଆଗ ପରିଷ୍କାର ସଫା, ମାନେ ଶୁଦ୍ଧପୂତ ହେଇ ଗାଧେଇକି ତାପରେ ଆମେ ଯାଉ ମାଆଙ୍କ ପାଖକୁ। ତାପରେ ଆମେ ମାଆଙ୍କୁ ସଜେଇବା, ମାଆଙ୍କ ବହି, ଭୋଗ ଯାହା ସବୁ ନେଇ ତାକୁ ସଜେଇଥାଉ। ତାପରେ ମାଆଙ୍କ ପୁରାଣ ବହି ପଢ଼ିଥାଉ, ବ୍ରତ କଥା ଶୁଣିଥାଉ। ଏହା କେବଳ ଏକ ପରମ୍ପରା ନୁହେଁ, ଏହା ଆମର ଆସ୍ଥା ଆଉ ଭକ୍ତିର ପ୍ରତୀକ। ମାଆଙ୍କ 10ଟି ପବିତ୍ର ନାମ ସ୍ମରଣ କରି ଆମେ ପରିବାର ସୁଖ, ଶାନ୍ତି, ସମୃଦ୍ଧି ପାଇଁ ପ୍ରାର୍ଥନା କରିଥାଉ। ଆଉ ଭୋଗରେ କ୍ଷୀରି, ପିଠା, ଫଳ, ନଡ଼ିଆ ଅର୍ପଣ, ବିଶେଷ ଆଦି ବହୁତ ସାରା ଜିନିଷ ଆମେ କରିଥାଉ। କିନ୍ତୁ ଯେହେତୁ ଆମର ଜେଜେମାଆଙ୍କର ବର୍ଷିକିଆ ଯାଇନି, ସେଥିପାଇଁ ଆମର ଭୋଗରେ କିଛି ମାନେ ପିଠାପଣା ହେବନି। ଛେନା, ନଡ଼ିଆ, ଗୁଡ଼, କଦଳୀ, ଏଇଥିରେ ଆମେ ପୂଜା କରୁ, ମାନେ ଆମେ ପୂଜା କରିବୁ। ଯେହେତୁ ଆମର ଜେଜେମାଆଙ୍କର ବର୍ଷିକା ହେଇନି, ତ ଆମ ଘରର ଯାହା ନୀତି ନିୟମ ଅଛି, ଆମେ ତାକୁ ହିଁ ନେଇକି ଆମେ ଚଳିବା। ସେଇଥିପାଇଁ ଏଇଠି ମୁଁ କିଛି ପିଠା କରିନି, ବାସ୍ ଛେନା, ଗୁଡ଼, କଦଳୀ ମାଆଙ୍କୁ ଆରାଧନା କରିଛି। ଆଉ ତାପରେ ମାଆଙ୍କର ଯେଉଁ ପୁରାଣ ପଢ଼ିଲା ବେଳେ ହିଁ ଆମକୁ ବ୍ରତରେ ଗଣ୍ଠି ପକାଇବାକୁ ହୁଏ। ମାଆଙ୍କର ଯେଉଁ 10ଟା ନାମ ଥାଏ, ସେଇ 10ଟି ନାମକୁ ସ୍ମରଣ କରି ଆମେ ଗଣ୍ଠି ପକାଇଥାଉ। ତାପରେ ପୁରାଣ ବହି ଯାହା ଥାଏ, ତାକୁ ସମ୍ପୂର୍ଣ୍ଣ ପଢ଼ିଥାଉ। ତାପରେ ଶେଷରେ ମାଆଙ୍କର ଆରତି କରୁ। ତାଙ୍କର ଭୋଗ ଯାହା ଥାଏ, ତାକୁ ମାଆଙ୍କ ପାଖରେ ଅର୍ପଣ କରୁ। ଆଉ ଆମର ଯେଉଁ ବ୍ରତ ଆଉ ଭୋଗ, ତାକୁ ଆମେ ଶେଷରେ ବ୍ରତ ପିନ୍ଧି ଭୋଗ ପାଇଥାଉ। ଏଇଟା ହେଉଛି ଆମ ଘରେ ବ୍ରତ କରିବାର ଏଇଟା ଏମିତି ହିଁ କିଛି ହୁଏ ବୋଲି ମୋତେ ଜେଜେମା କହିଥିଲେ। ସେଇ ହିସାବରେ ମୁଁ ସବୁବେଳେ କରିଆସୁଛି। ଆପଣମାନେ କମେଣ୍ଟରେ ଜାଣନ୍ତୁ ତ, ଆପଣଙ୍କ ଘରେ ସୁଦଶା ବ୍ରତ କେମିତି ପାଳନ କରାଯାଏ? ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହିଲି, ଜୟ ଜଗନ୍ନାଥ।